ମୁଁ ପଟଉଛି ରାତି ଅଧରେ ମାମାକୁ ଯାଇ, ମାମା ଚାଲ ଯିବା ଆଇସକ୍ରିମ ଖାଏ। ମାମା କହୁଛି ରେ ନାଇଁ ନାଇଁ ଜମା ଆଇସକ୍ରିମ ଆମେ ଖାଇବା ନାହିଁ, ଲୋକ ଦେଖୁଛୁ କେମିତି ଚଢ଼ିଯିବେ ଆମ ଉପରେ ଯେମିତି। ମୁଁ କହିଲି କହୁଛି ମାମା ହଉ ଗୋଟେ କିଛି ନିଅ, କିଛି ଦଉଛି ଚାଲ ଆଇସକ୍ରିମ ଦିଅ। ମନୁ କହୁଛି ନାଇଁ ନାଇଁ ହେଇପାରିବ ନାହିଁ, ତୁ କାଇଁ ମାମାକୁ କିଛି ଦଉଛୁ ଆମେ ବି ଦବୁ। ତ ଏଇ ଟାଇମରେ ପାପା ସେପଟୁ ବ୍ରେକ୍ ଦେଇଦେଲା। ପାପା କହିଲେ ଏ ମନୁ ତୁ କ'ଣ ପଳେଇଯିବୁ ମତେ ଛାଡ଼ିକି ମାମୁଁ ଘରକୁ? ତ କହୁଛି ହଁ ଅନେଇଛି। ତ କିଛି କହିପାରୁନି, ବର୍ତ୍ତମାନ ପରିସ୍ଥିତି ଷ୍ଟେସନର ବହୁତ ଗମ୍ଭୀର। ତ ସୋନୁ କିନ୍ତୁ ପଟେଇବାରେ ମୋତେ ପୁରା ବ୍ୟସ୍ତ, ବିଚରା ବି ରାତି ବି ବହୁତ ହେଇଯାଇଥିଲା, ଖାଇପାରିଲାନି। ଏବେ ଆମେ ବାହାରିଲୁ, ବସିଗଲୁ ଟ୍ରେନରେ। ଟ୍ରେନରେ ବସିସାରିଲା ପରେ ତାପରେ ଆମେ ଏବେ ସକାଳ ମୁହୂର୍ତ୍ତରେ ପହଞ୍ଚି ଯାଇଛୁ। ଟ୍ରେନ ଏବେ ଖରା ଆସିଗଲାଣି ଭିତରକୁ। ତ ଦେଖନ୍ତୁ ବର୍ତ୍ତମାନ ଆମେ ବହୁତ କଷ୍ଟରେ କେମିତି ଆମେ ଯାଉଛୁ। ତ ଏଇଟା ଥିଲା ଟ୍ରେନର ବାହାରର ଦୃଶ୍ୟ, କେତେ ସୁନ୍ଦର ଭାବରେ ଆମେ ଏବେ ଓଡ଼ିଶାରେ ଏଣ୍ଟ୍ରି କରିସାରିଛୁ ଅଲରେଡ଼ି। ତ ଓଡ଼ିଶାରେ ଏଇ ଯେଉଁ ସୁନ୍ଦର ପାହାଡ଼, ତା ସାଙ୍ଗରେ ଯେଉଁ ଗଛ କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ତା ଦେହରେ ଗୋଟିଏ ଭିଡ଼ିଓ, ଛୋଟିଆ ଭିଡ଼ିଓଟେ କରିଦେଇଥିଲି ଆପଣମାନଙ୍କୁ ତା'ର ସୌନ୍ଦର୍ଯ୍ୟଟା ତାକୁ ଦେଖିବା ପାଇଁ। ବର୍ତ୍ତମାନ ଆମର ସୋନୁମନୁ ବସିକି ବାହାର ସୁନ୍ଦରଟାକୁ ବସିକି ଗୋଟେ ଅଙ୍କଲଙ୍କ ପାଖରେ ବସିକି ଦେଖୁଛନ୍ତି। ତ ତାଙ୍କୁ ବହୁତ ଭଲ ଲାଗୁଛି, ଦୁଇ ଜଣ ଯାକ ମଜା ନେଉଛନ୍ତି। ତ ଆମେ ବର୍ତ୍ତମାନ ତ କ'ଣ କରିବା, ଏଇଭଳିଆ ପରିସ୍ଥିତିରେ ଆମେ ତ ଯାଉଛୁ। ଆପଣମାନେ ଏଇଭଳି ଭାବରେ କେଉଁମାନେ ଦୁଇ ଦୁଇଟା ପିଲାଙ୍କୁ ଧରିକି ଏକଲା ଏକଲା ଟ୍ରେନ୍ରେ ସଫର ହୋଇଛନ୍ତି, ତ ନିଶ୍ଚୟ ଭାବରେ କମେଣ୍ଟ କରି ଜଣାନ୍ତୁ ସେଇଟା କେତେ ଇଜି ଥାଏ ନା ବହୁତ କଷ୍ଟ ଥାଏ। ଦୁଇଟା ଛୋଟିଆ ଛୋଟିଆ ଛୁଆଙ୍କୁ ନେଇକି ଯିବା, ତାପରେ ଭାଇ ଆମର ଗାଡ଼ି ଆଣି ପହଞ୍ଚି ଯାଇଥିଲା, ଏବେ ଆମେ ଘର ଅଭିମୁଖେ ବାହାରିଲୁ। ତ ବର୍ତ୍ତମାନ ଭୁବନେଶ୍ୱରରୁ ବାହାରୁଛୁ, ଭୁବନେଶ୍ୱରରୁ ଯାଇକି ଘରେ ପହଞ୍ଚିଲା ପାଖାପାଖି 4 ଘଣ୍ଟା ରାସ୍ତା, ସେପଟରୁ 3 ଦିନ, ଏପଟରୁ 4 ଘଣ୍ଟା, ମାନେ ପୁରା ମୋର ଅବସ୍ଥା ଖରାପ ହୋଇଯାଇଥାଏ। ତଥାପି ମୁଁ ଭିଡ଼ିଓ ତ କରିପାରୁନଥିଲି, ଯେତିକି ଭାବରେ ହେଉଥିଲା ଆପଣମାନଙ୍କୁ ଅପଡ଼େଟ୍ ଦେଉଥିଲି। ତ ଆପଣମାନେ ନିଶ୍ଚୟ ଭାବରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ ଆପଣମାନଙ୍କୁ ଭିଡ଼ିଓଟିରେ। ତ ଭଲ ଲାଗେ ବୋଲି ଭାବୁଛୁ, ବହୁତ ଆହୁରି ଅଛି। ବର୍ତ୍ତମାନ ଷ୍ଟାର୍ଟିଂ ପଏଣ୍ଟ, ଆମେ ଭୁବନେଶ୍ୱର ବାହାରିଲୁ, 4 ଘଣ୍ଟା ପରେ ପହଞ୍ଚୁ। କିନ୍ତୁ ଆମେ ଯେତେବେଳେ ଅଧା ବାଟରେ ପହଞ୍ଚିଗଲୁ, ପହଞ୍ଚିଲା ପରେ ଆମ ଭାଇ ବର୍ତ୍ତମାନ ବାହାରିଲେ ଗୋଟେ ନୂଆ ଗାଡ଼ି କିଣିବା ପାଇଁ। ତ ସେ କ'ଣ କରିବେ, ଏବେ ସୋରୁମ୍ ଭିତରକୁ ପଶିବେ, ଯାଇକି ଦେଖିବେ ତାଙ୍କୁ କେଉଁ ଗାଡ଼ିଟା ପସନ୍ଦ ଲାଗୁଛି। ତ ବର୍ତ୍ତମାନ ସେମାନେ ତ ଯିବେ ନିଶ୍ଚୟ ଭାବରେ, କିନ୍ତୁ ମୁଁ କହିଲି ନାହିଁ, ମୁଁ ତ 3 ଦିନ ହେଲାଣି ଥକିଗଲିଣି, ମୋର ଆଉ ଚାଲିବାକୁ ବଳ ନାହିଁ, ବହୁତ କଷ୍ଟ ହେଲାଣି ମୋତେ। ତୁମେମାନେ ଯାଅ ଗାଡ଼ି ଦେଖ, ମୁଁ ଏଇ ଗାଡ଼ି ଭିତରେ ବସିଛି। ତ ବର୍ତ୍ତମାନ ସେମାନେ ଯିବେ, ଗାଡ଼ି ଦେଖିବେ, ଗାଡ଼ିଟା ତାଙ୍କୁ କେଉଁ ଗାଡ଼ି ପସନ୍ଦ ଆସିବ। ତ ଆପଣମାନେ ବି ଚାଲନ୍ତୁ, ଦେଖନ୍ତୁ ଗାଡ଼ିଗୁଡ଼ିକ କ'ଣ କ'ଣ ଅଛି, କେମିତି ଭାବରେ ତ ସେମାନଙ୍କୁ ପସନ୍ଦ ଆସୁଛି କି ନାହିଁ, ଆପଣମାନଙ୍କୁ ନିଶ୍ଚୟ ମୁଁ ଜଣେଇବି। ତ ଏବେ ସେମାନେ ଏଣ୍ଟ୍ରି କରୁଛନ୍ତି, ବର୍ତ୍ତମାନ ଯାହା ବି ହେଉ ସୋନୁମନୁ ବି ଥକି ଯାଇଛନ୍ତି। କିନ୍ତୁ ଅଲରେଡ଼ି ସେମାନେ ଭୁବନେଶ୍ୱରରୁ 1.5 ଘଣ୍ଟା 3.5 ଘଣ୍ଟା ଭିତରୁ ଏବେ ଆମେ ପାର ହୋଇସାରିଲୁଣି, 3 ଘଣ୍ଟା ପାଖାପାଖି ସେମାନେ ଶୋଇପଡ଼ିଛନ୍ତି, ମୋ କୋଡ଼ରେ ଶୋଇପଡ଼ ଦୁଇପଟରୁ 2 ଜଣ, ତେଣୁ ସେମାନଙ୍କ ନିଦ ପାଖାପାଖି ଟିକେ ଭୋଗ ହେଇଥିଲା, ସେମାନେ ସେଥିପାଇଁ ବାହାରିଗଲେ। ତ ଏବେ ଦେଖନ୍ତୁ ଗାଡ଼ି ଦେଖୁଛନ୍ତି, ଏଇଟା ଭେନେସ୍ ଗାଡ଼ି ଅଛି। ତାପରେ ଆମେ ବାହାରିଲୁ ଖାଇବା ପାଇଁ ରେଷ୍ଟୁରାଣ୍ଟ, ଭୋକ ଫେତଳକୁ ପେଟ କରିବା ଗୁଡ଼ୁଗୁଡ଼ୁଗୁଡ଼ୁଗୁଡ଼ୁଗୁଡ଼ୁଗୁଡ଼ୁଗୁଡ଼ୁ ଆଣି। ତ ଆମେ ଯାଇକି ପହଞ୍ଚିଗଲୁ କେଉଁଠି ନା ରେଷ୍ଟୁରାଣ୍ଟରେ, ରେଷ୍ଟୁରାଣ୍ଟରେ ଖାଇବା ପାଇଁ ଆମେ ଅର୍ଡ଼ର କରିଦେଲୁ। ତ କିଛି ସମୟ ଭିତରେ ଆମର ଖାଇବା ଆସିଯିବ, ଏବେ ଖାଇସାରିଲେ ଏବେ ଆସିକି ଘରେ ପହଞ୍ଚିଗଲୁ। ତ ଘରେ ଆସିକି ପହଞ୍ଚିଲା ବେଳକୁ ଆମର ହେଉଥିଲା ଶନିମେଳା। ତ ଶନିମେଳା ନନା ପୂଜା କରୁଥିଲେ, ତ ବୋଉ କହିଲା ନାଇଁ ନାଇଁ ତମେ ଏଠି ପୂଜା ପାଖକୁ ଏଣ୍ଟ୍ରି କରିପାରିବନି, କାହିଁକିନା ତମେ ବହୁତ ଦିନ ହେଲା ଆସିଛ, ଗାଧୁଆ ଆମ ଗାଧୁଆ ହେଇକି ଆଇଛ, ତମେ ସବୁ ଯାଅ କପଡ଼ାପତ୍ର ଚେଞ୍ଜ ଫେଞ୍ଜ କରିକିନା ଜଲ୍ଦି ଆସି ପୂଜାରେ ବସ ଏଠି। ତ ଆମେ ବାହାରିଗଲୁ, ଯାଇକି କପଡ଼ା ଚେଞ୍ଜ କରିକି ଆସିକି ପୂଜାରେ ଆମେ ଟିକେ ବସିଲୁ। ପୂଜା ତଳକୁ ବହୁତ ବଢ଼ିଗଲାଣି, ଆଉ ମାନେ ଅଳ୍ପ ସମୟ ପାଇଁ ଥିଲା। ତ ପୂଜା ସାରି ତାପରେ ଠାକୁରଙ୍କୁ ଆଶୀର୍ବାଦ ଦେଲୁ, ଏବେ ଆମେ ବାହାରିଲୁ ଆମ ନୂଆ ଭାଉଜଙ୍କୁ ତାଙ୍କର ଦେଖିବା କେତେ ସମୟରେ ତାକୁ ଖୋଲୁଛୁ, ଯଦି 2 ମିନିଟ ଭିତରେ ଖୋଲିଦେବୁ ତାହେଲେ ତତେ ଆଉ ଗୋଟେ ସରପ୍ରାଇଜ ଦିଆହବ। ଦେଖିବା 2 ମିନିଟ ମାନେ ମୁଁ କାଉଣ୍ଟ କରିବି, 10, 1, 2, 3 କାଢୁନୁ କାଢେ, ବାହାରିବ ତୁ ପୁରା କାଢିବୁ, 4, 5, 6, 7, 8, 9, 10 ଏ କାଢିପାରିଲୁନି ଆଉ କଣ ହେଲା, ତା ଭିତରେ ଖୋଲୁ, ତା ଭିତରେ ଖୋଲୁ, ତା ଭିତରେ ଆଉ ଗୋଟେ ଜିନିଷ ଅଛି ବାହାର କର। ଆଉ ଗୋଟା କେମିତି ଖାଉଛ ନାଇଲାନି ପିନ୍ଧିବୁ କା ଟିକେ ଦିବାଲୀର ଗିଫ୍ଟ ପୁରୀ ଯିବ, ବେଗଡା ବେଗଡା ଆସି ପୁରୀ ଯିବ ବୋଲିକି ଦେଖ ତ ଇଏକୁ ମ୍ୟାଚ୍ କରୁଛି ତ ପର୍ସନାଲିଟିକୁ ଏଇଟା ବାବା ବ୍ୟାଗ ନେଲା, ତା ଦେହରେ ଚେନ୍ ମଙ୍ଗଳସୂତ୍ର ନେଲା, ତା ଦେହରେ କହୁଛି ପୁଣି ପଇସା ଦିଅ ଦେଖୁ, ସେଇଟା ତା ଦେହରେ ଆଉ ଗୋଟେ ଗିଫ୍ଟ, ସେଇଟା ଭାଇ ଦେଇଛନ୍ତି, ଭାଇ ଦେଇଛନ୍ତି
तो फोन कर भाई कौन मो खाली मो पुत्र गोटे छोटिया पिलाटे आनी क्यारि करने तो देखो आम झीआरी रो आप ड्रेस देखेबी तो आम नुआ भाउज कौन कौन तो यहाँ आम झीआरी ड्रेस तो सी भी तीन वर्ष चार वर्ष रही भी ड्रेस टा आनी माई कहे ना ड्रेसटा हम ना मुझे कह हाँ पछपट अच्छे तार रबर अच्छे व्यस्त से कह मोर ये ड्रेस गुटा आनलानी मतलब बढ़िया देखा हाँ तापर बापा ड्रेस देखते बापा को कौन यहाँ मो बापा दिवाली तरफ दिवाली तरफ यहाँ गोटे तो दीपावली से पिंधे से आनी तो सीतापुर कहले हाँ है कलरटा कि आग थर आनी टे कलरटा टे मत मानने एक्चुअली सत कथा था कलरटा भी मानु ना तो एथरक भल लगे तो सी पिंधिक देखिए भल लगुच कि ना मानुच कि ना के बड़ बड़ टे होता एक्चुअली तो आउ कलरटा भी आग थर होता है तो थर ठीक ठाक अच्छे ना देखा पिंधिक देखे देखो टी बड़ी तो आगुरी जो आने ठीक ही हुए कि कहीं चेहरा बहुत कमी गला पतला ड्रेस गिफ्ट गिफ्ट मामा तमले तमल सुना मंगस माई माई गल कदरा माई गल छिड़े दबो छिड़े दबो छिड़े दबो आ बो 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 रे शर्टा देखो ए हलदिया कला शर्टा बो पिंधा दबो देखा बो बो पिंधा दबो बो पिंधा दबो देखो देखो हमरे उडे लोग ताटिया धोया पड़ो बोल कि लास्ट को तसलार भोग दे तसलार किया कहला मुझे खाऊ खाऊ देखले पोस्ट आ लिख दबू ना कौन भाई।